ହ୍ୟାଲୋ ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଟିକେ ଲଙ୍ଗ୍ ହେବ, କିନ୍ତୁ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ଭାଗ୍ୟ ବଦଳିଯିବ। ଆମେ ଚାରୋଟି ଶ୍ଲୋକ ବିଷୟରେ ଆଲୋଚନା କରିବା। ଭାଗ 24, ଶ୍ଲୋକ ହେଲା ଆପଦାର୍ଥେ ଧନଂ ରକ୍ଷେଦ୍ଧାରାନ୍ ରକ୍ଷେଦ୍ଧନୈରପି ଆତ୍ମାନଂ ସତତଂ ରକ୍ଷେଦ୍ଧାରୈରପି ଧନୈରପି। ଅର୍ଥାତ୍ ବିପଦ ଆପଦ ପାଇଁ ଧନ ସଞ୍ଚୟ କରିବା ଉଚିତ। ଧନ ବିନିମୟରେ ପତ୍ନୀକୁ ରକ୍ଷା କରିବା ଉଚିତ, କିନ୍ତୁ ଆବଶ୍ୟକ ହେଲେ ପତ୍ନୀ ଧନ ବିନିମୟରେ ନିଜକୁ ରକ୍ଷା କରିବା ଉଚିତ। ଭାଗ 25, ଶ୍ଲୋକ ହେଲା ଆପଦାଂ କଥିତଃ ପନ୍ଥା ଇନ୍ଦ୍ରିୟାଣାଂ ସଂଯମଃ ତଜ୍ଜୟଃ ସମ୍ପଦାଂ ମାର୍ଗୋ ଯେନେଷ୍ଟଂ ତେନ ଗମ୍ୟତାମ୍। ଅର୍ଥାତ୍ ଇନ୍ଦ୍ରିୟମାନଙ୍କୁ ସଂଯତ କରିବା ଉଚିତ। ଅସଂଯତ ଇନ୍ଦ୍ରିୟଗଣ ବିପଦର କାରଣ ହୋଇଥାନ୍ତି। ତେଣୁ ଯେ ଅସଂଯତ, ତା' ଆଗରେ ବିପଦର ମାର୍ଗ ସ୍ୱତଃ ଉନ୍ମୋଚିତ ହୋଇଯାଏ। ଇନ୍ଦ୍ରିୟଗଣକୁ ସଂଯତ କରିପାରିଲେ ମଣିଷ ସୁଖ ସମ୍ପଦ ଲାଭ କରିଥାଏ। ସଂଯମ ଓ ଅସଂଯମ ସୁଖ ଓ ଦୁଃଖର ମାର୍ଗ ରୂପେ ପରିଚିତ। ଏଥିରୁ ଯେଉଁ ମାର୍ଗରେ ଇଚ୍ଛା ସେହି ମାର୍ଗରେ ଯାଅ। ଭାଗ 26, ଶ୍ଲୋକ ହେଲା ଆୟୁର୍ବେଦ କୃତାଭ୍ୟାସଃ ସର୍ବେଷାଂ ପ୍ରିୟଦର୍ଶନଃ ଆର୍ଯ୍ୟଶୀଳଗୁଣୋପେତଃ ଏଷ ବୈଦ୍ୟୋ ବିଧୀୟତେ। ଅର୍ଥାତ୍ ଚିକିତ୍ସା ବିଦ୍ୟାରେ ଯେ ପ୍ରବୀଣ, ସମସ୍ତଙ୍କୁ ଯେ ସ୍ନେହ ଦୃଷ୍ଟିରେ ଦେଖନ୍ତି, ସେ ଆର୍ଯ୍ୟସୁଲଭ ସ୍ୱଭାବ ଓ ଗୁଣସମ୍ପନ୍ନ, ତାଙ୍କୁ ରାଜବୈଦ୍ୟ ପଦରେ ନିଯୁକ୍ତି ଦେବା ବାଞ୍ଛନୀୟ। ଭାଗ 27, ଶ୍ଲୋକ ହେଲା ଆଜୀବନଂ ସ୍ୟାତ୍ ପ୍ରଣୟଃ କୋପସ୍ତତ୍ କ୍ଷଣଭଙ୍ଗୁରଃ ପରିତ୍ୟାଗଶ୍ଚ ନିଃସଙ୍ଗୋ ଭବନ୍ତି ହି ମହାତ୍ମନାମ୍। ଅର୍ଥାତ୍ ଆଜୀବନ ଯେ ପ୍ରୀତିକୁ ପାଳନ କରନ୍ତି, ଯାହାଙ୍କର କ୍ରୋଧ କ୍ଷଣସ୍ଥାୟୀ, ସେ ତ୍ୟାଗୀ ଓ ନିଃସଙ୍ଗ, ତାଙ୍କୁ ମହାପୁରୁଷ କୁହାଯାଏ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି।